ହ୍ୟାଲୋ ଫ୍ରେଣ୍ଡସ୍, 1972 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଲିଉଡ଼ ଜବରଦସ୍ତ ଅଭିନେତ୍ରୀ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପିଲାଟି ବେଳରୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ତ ଆଜିର ଏହି ଭିଡ଼ିଓରେ ଆମେ ମାମା ମିଶ୍ରଙ୍କ ପରିବାର ଏବଂ ତାଙ୍କ ଝିଅ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଏବଂ ଏହା ସହିତ ସେ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ, ସବୁକିଛି ତଥ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମାମା ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। 2004 ମସିହାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ଝିଅ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ, ଯାହା ଆପଣମାନେ କେବେ ବି ଜାଣିନଥିବେ। ତେବେ ପିଲାଟି ବେଳରୁ ଆକ୍ଟିଂ ପ୍ରତି ରୁଚି ରହିଥିଲା ମାମା ମିଶ୍ରଙ୍କର। ହେଲେ ପରିବାରର ଖରାପ ସିଚୁଏସନ୍ ପାଇଁ ସେ ଆକ୍ଟିଂ ପ୍ରତି ଏତେଟା ଆଗ୍ରହ ଦେଇପାରିନଥିଲେ। ହେଲେ ସମୟାନୁସାରେ ସେ ତାଙ୍କ ସ୍କୁଲ ଟାଇମ୍ରୁ ଆକ୍ଟିଂ କରିଥିଲେ ଏବଂ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ସିନେମା ଗୁଡ଼ିକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। 2002 ମସିହାରେ ସେ ଚଳଚ୍ଚିତ୍ର କରିଥିଲେ ଏବଂ 2004 ମସିହାରେ ସିଦ୍ଧାନ୍ତଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ସେ ଆଉ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ମାମା ମିଶ୍ରଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ସିଦ୍ଧାନ୍ତ ମହାପାତ୍ର, ଝିଅ ସାଇ ସମର୍ଦ୍ଧା ମହାପାତ୍ର, ପୁଅ ସାଇ ସିଦ୍ଧ ମହାପାତ୍ର ଏବଂ ତାଙ୍କର ଯୌଥ ପରିବାର ଅଟେ। ଏହା ସହିତ ମାମା ମିଶ୍ରଙ୍କର ନିଜସ୍ୱ ବିଜନେସ୍ ରହିଛି। ସିଦ୍ଧାନ୍ତଙ୍କର ଗାଡ଼ି ସୋରୁମ୍ ରହିଛି, ରେଷ୍ଟୁରାଣ୍ଟ ରହିଛି, ଏମିତି ଅନେକ ପ୍ରପର୍ଟି ରହିଛି। ତେବେ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ତାଙ୍କର ପରିବାର, ପୁଅ ଝିଅଙ୍କୁ ଦେଖିବାକୁ ପାଇଯାଇଥିବେ। ତେବେ ସୂଚନା ଯାହା ରହିଛି କି ତାଙ୍କ ଝିଅ ଖୁବ୍ ଶୀଘ୍ର ଫିଲ୍ମରେ ନଜର ଆସିପାରନ୍ତି। ହେଲେ ଏହା ବିଷୟରେ କିଛି ସଠିକ୍ ତଥ୍ୟ ମିଳିନାହିଁ, ଯାହା କେବଳ ଅନୁମାନ କରାଯାଇଛି।